हाय फ्रेंड्स, गुड मॉर्निंग। वर्षों गोटे थर आम फायरिंग रो प्रैक्टिस हुए, आउ डेरी न करी बाहर जीवा क्या लेट हो गला, 9 ऑलरेडी बाजी गला, तो चलंतु। लेट हेलानी जिबनि कि लेट हेलाने कोन करिया, जल्दी बाजी गओ, रोटी दियो, टिफिन दियो, पूरी दियो। भी ये तो मैं टिफिन मरे जाने जाओ। मु धन्यवाद तुमको, टिफिन टिफिन सब बुरो जी। पानी बोटल ली बाप रे, थैंक यू, वेलकम। तो ठीक है, बैग टा आना, हेलमेट टा आना, चाबी कुठे छे? ना हेलमेट ना। थैंक यू। तो मैं ड्यूटी कितने छे? 2 ओ देखी जी। सर जीवा देखिए कि जीवा जीवा और देखिए जीवा फेरिबो इवनिंग ही जीवा कोई होनी समझ जाए बारे समझ जाए तर फेरियो। हो आस्ते जीवा, ठीक है, रोहित भाई बाय। ସାଙ୍ଗ ତୁ ଏପର୍ଯ୍ୟନ୍ତ ବାହାରିନୁ? ସରି ସାଙ୍ଗ, ତୁ ପଳେଇ ଆସିଲୁ କି? ଲେଟ୍ ହେଇଗଲା ଟିକେ, ଗୋଟେ ଭିଡ଼ିଓଟେ କରୁଥିଲି ତ। କ'ଣ କରୁଥିଲୁ ଏପର୍ଯ୍ୟନ୍ତ? ଆରେ ଗୋଟେ ଭିଡ଼ିଓଟେ ପକାଉଥିଲି, ଯୋଉ ତିଆରି କରୁଥିଲି ୟୁଟ୍ୟୁବ୍ ପକେଇବି ବୋଲି। ଭିଡ଼ିଓ ପକାଉଥିଲୁ କି? ପୁରା ସୁପର ହେଇଛି ଭିଡ଼ିଓ ହେଲା, ଦେଖିବୁ ପୁରା। ନିଶ୍ଚିତ ମୋ ଭାଇ, ତୁ ଦେଖିବିନି ମୁଁ ତୋତେ ସାଙ୍ଗମାନେ, ଇଏ ମୋର ବେଷ୍ଟ ସାଙ୍ଗ, ମୋ ଭାଇ କହିବାକୁ ଗଲେ ଚଳେ। ମାନେ ଆର ଜନ୍ମରୁ ମୋ ଭାଇ ହେଇକି ଜନ୍ମବୁ, ଠିକ ଅଛି? ନିଶ୍ଚୟ, କାହିଁକି ନା ମୋର ଇଏ ମୋ ପାଖରେ ଥିଲାବେଳେ କୌଣସି ପ୍ରକାର ମୋର ଡର ରୁହେନି, କାହିଁକିନା ଯୋଉ ଯେକୌଣସି ଜାଗା ଗଲେ ମୋ ବୀର ଭଳିଆ ଯାଏ, କାହିଁକିନା ମୋ ଭାଇ ମୋ ପାଖରେ ଅଛି, ଠିକ ଅଛି। କୋଉ ଚ୍ୟାନେଲ ତୋର ଇଏ କରୁଛୁ? ମୋର ସାଙ୍ଗମାନେ ଶୁଣନ୍ତୁ, ମୋର ତଥ୍ୟ ଟିଭି ଓଡ଼ିଆ ଚ୍ୟାନେଲ, ମୁଁ ବିଜ୍ଞ ସେଟାକୁ ମାନେ କ୍ରିଏଟର, ଚ୍ୟାନେଲର କ୍ରିଏଟର। ଏବଂ ଆପଣ ଆସିବେ ମୋର ଭଏସ୍ରେ, ଆପଣ ଶୁଣିବାକୁ ପାଇବେ ଦୁନିଆର ଏବଂ ଦୁନିଆ ବାହାରର ସବୁ ତଥ୍ୟ ବିଷୟରେ, ଦେଖିବେ ବହୁତ ଭଲ ଭିଡ଼ିଓଟେ। ଠିକ ଅଛି, ତୋ ତୋ ସାଙ୍ଗ ଯିଏ ଦେଖିବେ ଦେଖିବେ, ମୁଁ ବି ସମସ୍ତଙ୍କୁ ସେୟାର କରିବି, ସମସ୍ତଙ୍କୁ ଦେଖିବାକୁ, ସମସ୍ତଙ୍କ ପାଖରେ ତୋ ଭିଡ଼ିଓଟି ପହଞ୍ଚେଇବି। ଠିକ ଅଛି, ଜଲ୍ଦି ବାହାରେ, ଲେଟ୍ ହେଇଗଲାଣି, ବାହାରି 11:30 ହବରେ ଭାଇ। ଫାୟାରିଂ ଅଛି, ଆମେ 2 ଯିବୁ ଫାୟାରିଂ ଏକାଠି ମିଶିକି। ରାତି 8 ଆସି ପହଞ୍ଚିଲି, ଲିଜା ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଲିଜା ପାଖାପାଖି 9:45 ବେଳକୁ ଆସିବେ, ଘରେ ତ କିଛି ଖାଇବା ହେଇନି, କିନ୍ତୁ ଅପେକ୍ଷା କରିବି ଲିଜା ଆସିବା ପର୍ଯ୍ୟନ୍ତ। ଆଉ ମୋ କାରଣ ମୋତେ ବି କିଛି ଆସେନି, ସେ ଆସି ଆସନ୍ତୁ ଅପେକ୍ଷା କରିବା। ଆଉ ଦେଖନ୍ତୁ ଟାଇମ୍ କେତେ ହେଲାଣି, 10:05 ହେଲାଣି, ଯାହା ଡ୍ୟୁଟିରେ ଆସି ଖାଇବା ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି, କ'ଣ ତିଆରି କରୁଛନ୍ତି, କ'ଣ ଖାଇବା, ନାଇଟ୍ ପ୍ଲାନିଂ କ'ଣ ଦେଖିବା। ଏ ସମୟରେ ଡ୍ୟୁଟିରେ ଆସିକିନା ବି ଖାଇବା ବନାଉଛନ୍ତି, ଏ ସମୟଟା କ'ଣ ସେଇଟା ସସ୍ପେନ୍ସ ରହିଲା, ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ। ତ ଚାଲନ୍ତୁ ଦେଖିବା ସେ କ'ଣ ଖାଇବା ବନାଉଛନ୍ତି। ଦେଖିବା ଲିଜା କ'ଣ କରୁଛନ୍ତି, ଲିଜା କ'ଣ କରୁଛ? ରୁଟି, ରୁଟି ସହିତ ଆଉ କ'ଣ? ଆଉ ମୁଁ କ'ଣ ସାହାଯ୍ୟ କରିବି କି? ଆଉ କେତେ ସମୟ ଲାଗିବ? ଆଚ୍ଛା ହଉ ଠିକ ଅଛି, ଅପେକ୍ଷା କରିବା କ'ଣ ଆଜି ଖାଦ୍ୟ ତିଆରି ହେଉଛି, କେମିତି କ'ଣ ଟେଷ୍ଟ ଜଣା ପଡ଼ିବ ଖାଇସାରିଲା ପରେ। ଆଜି ବହୁତ ଟାୟାର୍ଡ, କାରଣ ପ୍ରତିବର୍ଷ ଆମର ଫାୟାରିଂ କୋର୍ସ ଗୋଟେ ହୁଏ। ଫାୟାରିଂ କୋର୍ସ କ'ଣ ନା, ଆମ ପ୍ରତିବର୍ଷ ଗୋଟେ ଥର ଫାୟାରିଂ ଟେଷ୍ଟ ହୁଏ, ଯେଉଁଟାକି ସାମ୍ନାରେ ଟାର୍ଗେଟ ଥାଏ, ଆମେ ଶୋଇକି ଫାୟାରିଂ କରୁ, କ୍ନିଲିଂ ପୋଜିସନରେ ଫାୟାରିଂ କରୁ, ଆଉ ଷ୍ଟାଣ୍ଡିଂ ପୋଜିସନ ବି ଫାୟାରିଂ କରୁ, ଯେଉଁଟାକି ଆମର ଟେଷ୍ଟ ହୁଏ ପ୍ରତିବର୍ଷ ଗୋଟେ ଥର, ବର୍ଷକୁ ଥରେ ଆମର ଟେଷ୍ଟ ହୁଏ ଗୋଟେ। ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ଆଜିର ଭିଡ଼ିଓଟି ଏଇଟ୍ ଏଣ୍ଡ କରୁଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। ରହିଲି।